ଆଜି ଥିଲା ଜାନୁଆରୀ 1 2024 ଆଉ ମୋ ତରଫରୁ ଆପଣ ସମସ୍ତଙ୍କୁ ହାପି ନ୍ୟୁ ଇୟର। ଆଉ ଆମେ ବାହାରିଲୁ ନନ୍ଦନକାନନ। ପ୍ରଥମେ ଦେଖନ୍ତୁ ଆମ ବାଘ ମାମୁକୁ, ତାପରେ ଆମେ ଚାଲିଗଲୁ ଜଙ୍ଗଲର ରାଜା ସିଂହ ପାଖକୁ। ଦେଖନ୍ତୁ ଆମର ସିଂହ ମହାରାଜ କେମିତି ଶୋଇଛନ୍ତି। ଏ ଅନ୍ଧାର ଗୁଫା ଭିତରେ ପେଚାମାନଙ୍କୁ ଟିକେ ଦେଖିନେଲୁ। ବଣୁଆ ବିଲେଇ ମାନଙ୍କୁ ଦେଖନ୍ତୁ କେମିତି ବସିଛନ୍ତି। ତାପରେ ହାତୀମାନେ କେମିତି ବନ୍ଧା ହେଇ ରହିଛନ୍ତି ଦେଖନ୍ତୁ। ତାପରେ ଇଏ ହଉଛନ୍ତି ଆମ ଧଳାର ବାଘ। ଏପଟେ ଓଟ ପକ୍ଷୀ ମାନଙ୍କୁ ଖାଇବାକୁ ଦିଆଯାଇଛି, ସେମାନେ ଖାଉଛନ୍ତି। ଆଉ ଜିରାଫ ବି ଆମର ଖାଇବାରେ ବ୍ୟସ୍ତ। ଚାଲି ଚାଲି ଗୋଡ଼ ଆମର ଥକି ଗଲାଣି। ସମସ୍ତେ ଚାଲିଛନ୍ତି ଆଉ ମୁଁ ବି ଚାଲିଛି ମୋ ପୁଅର ହାତ ଧରିକି। ଚାଲୁ ଚାଲୁ ପହଞ୍ଚିଗଲୁ କୁମ୍ଭୀର ପାଖରେ। ଆଉ କୁମ୍ଭୀରମାନେ ସମସ୍ତେ ଶୋଇଛନ୍ତି। ଆମକୁ ପ୍ରବଳ ଭୋକ। ଖାଇବା ସାରି ଆମେ ଚାଲିଗଲୁ ସେ ପକ୍ଷୀମାନଙ୍କୁ ଦେଖିବାକୁ। ପକ୍ଷୀମାନଙ୍କୁ କେମିତି ଜାଲ ଭିତରେ ରଖାଯାଇଛି ଦେଖନ୍ତୁ। ଏତେ ସବୁ ଦେଖି ସାରିଲା ପରେ ବଂଶ ବାବା ଆମର ଜିଦି କଲେ ଟୟ ଟ୍ରେନରେ ବସିବା ପାଇଁ। ଆମେ ଆଉ ସମସ୍ତେ ଯାଇକି ସେଠି ବସିଗଲୁ ଟୟ ଟ୍ରେନରେ। ଟ୍ରେନ ଏବେ ଚାଲିଲା, ଆମେ ଏବେ ତାପରେ ଆମେ ସରୀସୃପ ମାନଙ୍କୁ ଦେଖି ସାରି ଆଉ ବଂଶ ବାବାକୁ ଟିକେ ଦୋଳି ଖେଳିବାକୁ ନେଇ ଆସିଲୁ।